हेलो फ्रेंड्स, गुड इवनिंग ओडिशा। आज सन्ध्यारे बहुत गुड़े गुरुत्वपूर्ण खबर आसी जो खबर गुड़ी को आपण मैंने जाणी शुणा निहाती दरकार। तेज आसतु जाणने कौन से गुरुत्वपूर्ण खबर गुड़िक तेज ता पूर्व आपण को अनुरोध अटे जदि आपण को भिडियोटी भल लगे आपड़ लाइक करने सहित भिडियो को अधिक रू अधिक सेयार करें। यह सहित यह लाटेस्ट खबर सबक जानापी आम चैनल को सब्सक्राइब करूँ। तेज आसतु आरंभ करने आज खबर अभियान। प्रथम बड़ खबर हो आसला बड़ खबर पुणी आंड्रॉइड फोन को प्रभावित करने को आसीगला जोकर वायरस। यही आठटी आप को तुरंत कर दिंतु डिलीट। आंड्रॉइड स्मार्टफोन वायरस किंवा मालवेयर समस्या दीर्घ दिन धरी चली आसुची। केतेबेले फोन सिक्यूरीटी ब्रिज हो जाए तो केतेबेले आंड्रॉइड आप्स रे मालवेयर आसी जाए। आंड्रॉइड व्यवहारकारी समस्या जहाँ से ही रही जाए। बर्तमान आउ एक खबर सामना को आसी जो कहुए क्विक हिल सिक्यूरीटी लैब रिसर्च आठटी आप्र एक नुआ ब्याच पाई जहाँ मालवेयर द्वारा प्रभावित होती। यह मालवेयर नाम हो जोकर वायरस। जोकर मालवेयर आंड्रॉइड फोन को प्रभावित करने प्रथम घटना नुहे। पूर्व यह अनेक थर आंड्रॉइड को प्रभावित करदियों गुगुल तार प्ले स्टोर मालवेयर गुड़ी हटाई देती तथापि उपभोक्ता मानक सतर्क रहा अत्यंत गुरुत्वपूर्ण। तबे जदियों बर्तमान गुगुल आप्स गुड़ी प्ले स्टोर हटाई देती किंतु से गुड़िकर डिलीट होदि उपभोक्ता मैंने निजर फोन डाउनलोड करते तेज से फोन रही जाइए तेणु यह जांच कर तुरंत डिलीट करने आवश्यक। तेज आसतु जाणने कौन से आठटी आप विषय में जब आप डाउनलोड करते तेज से गुड़ डिलीट करवा निहाती आवश्यक। लग्जरी मेसेज, फास्ट मेसेज, एसएमएस, फ्री कैम स्कानर, सुपर मेसेज, एलिमेंट स्कानर, गो मेसेज, ट्रैवल वॉलपेपर और सुपर एसएमएस भाई आठटी आप रही। जदि आपंकर डिवाइस रे आप गुड़ी डाउनलोड करते तेज तुरंत यह डिलीट कर दिंतु। तो परवर्त खबर हूँ विशेषज्ञ मानक आशंका अक्टोबर सुधा तृतीय लहर आसपे। आसंता अक्टोबर बेलू भारत में महामारी कोविड 19 तृतीय लहर संक्रमण आविर्भाव हो पारे भेषज विशेषज्ञ मैंने आशंका व्यक्त करते। तेज द्वितीय लहर अपेक्षा ताक उत्तम भाव में नियंत्रण संभव हो पार सत्वे आहरी वर्षक महामारी जनसाधारण स्वास्थ्य प्रति आह्वान सृष्टि कर आशंका कर गत 3 तारीख 17 तारीख भितर सांप्रतिक स्थित तर्जमा पूर्वक विश्वर 40 जन ख्यातनामा स्वास्थ्य विशेषज्ञ डाक्तर वैज्ञानिक भूताणु विशेषज्ञ प्राध्यापक और संक्रामक रोग विशेषज्ञ को सामिल कर रॉयटर्स पक्षर् संग्रह कर मतामत यह सूचना मिली। देश मानक जारी रही टीकाकरण में द्रुत अग्रगति ही यही तृतीय लहर आविर्भाव किसी सुधार आणव विशेषज्ञ मैंने आश्वस्ति प्रकाश करते। तेज रॉयटर्स संगृहित मत अनुसार अक्टोबर बेलू महामारी तृतीय लहर आसे 31-34 जन विशेषज्ञ पूर्वानुमान करते अगस्ट कि सेप्टेम्बर आसवा कथा 3 जन अनुमान लगे। से हीपरी आगामी नवेम्बर आसंता वर्ष फेब्रुआरी मध्य संभाव्य तृतीय लहर आविर्भाव हो बाकी विशेषज्ञ मैंने भविष्यवाणी करते। तेज एथर संक्रमण को भल रकम नियंत्रण करहब 24-34 जन 70% विशेषज्ञ मत रखिंट। तो परवर्त खबर हूँ कोविड नियम उल्लंघन 24 घंटे 22 लाख फाइन 15 जन गिरफ हेले। गत 24 घंटा मध्य राज्य में कोविड नियम उल्लंघन अभियोग में 22,20,450 टका जोरीमाना आदाय कर तेज एक घटन 15 जन को गिरफ्त कर 424 गाड़ी जबत कर एने ओडिशा पुलिस शनिवार ट्विट कर सूचना देती। तेज यह व्यतीत सामान घटन आउ 2 मामला पंजीकृत होता उल्लेख्य कोविड गाइडलाइन उल्लंघनकारी ओडिशा पुलिस गत 2.5 मास मध्य 16 कोटी टका जोरीमाना आदाय करता नहीं ओडिशा डीजीपी अभय कहते। गत गुरुवार दिन गणमाध्यम को सूचना दे अभय कहते 1486 जन को गिरफ्त कर जोरीमाना आदाय कर कोविड नियम उल्लंघन करने अभियोग में 31,758 गाड़ी सहित 5,30,000 व्यक्ति विरोध में मामला रुजु कर तेणु से लोकमानक मास्क पिंधा और सामाजिक दूरता पालन करने को निवेदन करते डीजीपी। तो परवर्त खबर हूँ जत्रीों पर आसला खुशी खबर 660 ट्रेन को अनुमोदन करल विभाग जानतु क्यों रूट है सामिल। भारत विभिन्न राज्य में कोरोना मामला ह्रास पाता बेले अनलॉक प्रक्रिया आरंभ हो जाए। गत 12 दिन हे दैनिक 1 लक्ष कम कोरोना पॉजिटिव मामला सामना को आसुच्छ तेज यह दृष्टि रखी रेल विभाग पक्ष बड़ निष्पत्ति दी गोटे मस 660 ट्रेन संचालन अनुमोदन करल विभाग। तेज कोरोना काल में जनसाधारण मात्रा को सुगम करवा प्रवासी श्रमिक मान गतिविधि ट्रेन जोाजोग और विभिन्न मूल गंतव्य स्थल में अपेक्षा तालिका हटावा स्वतंत्र ट्रेन संचालन को अनुमोदन करल मंत्रालय पक्षर कह। तबे कोविड द्वितीय लहर पूर्व प्राय 1768 मेल बा एक्सप्रेस ट्रेन चलाचल करुला। 18 जून 2021 सुधा दैनिक प्राय 983 मेल और एक्सप्रेस ट्रेन चलाचल करुच्छी जहाँ कोरोनार पूर्व स्तर तुलन में प्राय 56% अटे। तेज चाहिदा और व्यावसायिक आवश्यकता पर निर्भर कर ट्रेन संख्या धीरे धीरे वृद्धि कर जून 1 तारीख 2021 सुधा प्राय 800 मेल बा एक्सप्रेस ट्रेन कार्यक्षम रही है। जून 1 तारीख 18 जून 2021 मध्य रेलवे 660 अतिरिक्त मेल और एक्सप्रेस ट्रेन चलने को अनुमोदन कर।
ତେବେ ପରବର୍ତ୍ତୀ ଖବରଟି ହେଉଛି ରହିବା ପାଇଁ ସବୁଠାରୁ ଅନୁକୂଳ ରାଜଧାନୀ ତାଲିକାରେ ଚତୁର୍ଥ ସ୍ଥାନରେ ଭୁବନେଶ୍ୱର। ରହିବା ପାଇଁ ସବୁଠାରୁ ଅନୁକୂଳ ରାଜଧାନୀ ତାଲିକାରେ ଭୁବନେଶ୍ୱର ସ୍ଥାନ ପାଇଛି। ଦେଶରେ ରହିବା ପାଇଁ ସବୁଠାରୁ ଅନୁକୂଳ ରାଜଧାନୀ ଟପ୍ ଟେନ୍ରେ ଭୁବନେଶ୍ୱର ଚତୁର୍ଥ ସ୍ଥାନ ରହିଛି। ପ୍ରଥମ ସ୍ଥାନରେ ବେଙ୍ଗାଲୁରୁ ରହିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଚେନ୍ନାଇ, ତୃତୀୟ ସ୍ଥାନରେ ସିମ୍ଲା ରହିଛି। ସେଣ୍ଟର ଫର୍ ସାଇନ୍ସ ଆଣ୍ଡ ଏନ୍ଭର୍ସମେଣ୍ଟ ସିଏସ୍ଇ ପକ୍ଷରୁ କରାଯାଇଥିବା ସର୍ଭେରେ ପଞ୍ଚମ ସ୍ଥାନରେ ମୁମ୍ବାଇ ରହିଥିବା ବେଳେ ଦିଲ୍ଲୀ ଷଷ୍ଠ, ଭୋପାଳ ସପ୍ତମ, ରାୟପୁର ଅଷ୍ଟମ, ଗାନ୍ଧୀନଗର ନବମ ଓ ଜୟପୁର ଦଶମ ସ୍ଥାନ ରହିଛି। ଏହି ତାଲିକାରେ ଭୁବନେଶ୍ୱର ଚତୁର୍ଥ ସ୍ଥାନ ରହିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି ପଞ୍ଚଭୂତରେ ଲୀନ ହେଲା ମିଲ୍ଖା ସିଂହଙ୍କର ପାର୍ଥିବ ଶରୀର, ଭାବବିହୋଳ ପରିବେଶରେ ହେଲା ଅନ୍ତିମ ବିଦାୟ। ପଞ୍ଚଭୂତରେ ଲୀନ ହେଲା କିମ୍ବଦନ୍ତୀ ଧାବକ ମିଲ୍ଖା ସିଂହଙ୍କର ପାର୍ଥିବ ଶରୀର। ଚଣ୍ଡୀଗଡ଼ର ମଟକା ଚୌକରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଭାବବିହୋଳ ପରିବେଶରେ ମିଲ୍ଖା ସିଂହଙ୍କୁ ଶେଷ ବିଦାୟ ଦିଆଯାଇଛି। ଏହି ସମୟରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ, ପଞ୍ଜାବ ଗଭର୍ଣ୍ଣର ଭିପି ସିଂ ବାଦନୋର ଓ ହରିୟାଣା କ୍ରୀଡ଼ାମନ୍ତ୍ରୀ ସନ୍ଦୀପ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂହଙ୍କର ଗତକାଲି ବିଳମ୍ବିତ ରାତିରେ ଚଣ୍ଡୀଗଡ଼ ପିଜିଏ ହସ୍ପିଟାଲରେ ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 91 ବର୍ଷ ବୟସ ହୋଇଥିଲା। ପ୍ରାୟ ମାସେ ହେବ କରୋନାରେ ଆକ୍ରାନ୍ତ ହୋଇଥିଲେ ମିଲ୍ଖା ସିଂ। 5 ଦିନ ତଳେ ପତ୍ନୀ ନିର୍ମଳାଙ୍କୁ ହରାଇଥିଲେ। ମିଲ୍ଖାଙ୍କର ବିୟୋଗ କ୍ରୀଡ଼ା ଜଗତକୁ ସ୍ତବ୍ଧ କରିଦେଇଥିବା ବେଳେ ସାରା ଦେଶରେ ଶୋକର ଛାୟା ଖେଳାଇ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କଲେ ତେଲେଙ୍ଗାନା ସରକାର, ରାଜ୍ୟରୁ ସମ୍ପୂର୍ଣ୍ଣ ହଟିଲା ଲକ୍ଡାଉନ୍ କଟକଣା। କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ କମୁଥିବା ଦେଖି ତେଲେଙ୍ଗାନା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ନିର୍ଦ୍ଦେଶ ମୁତାବକ ରାଜ୍ୟରେ ଲାଗୁ ହୋଇଥିବା କୋଭିଡ୍ କଟକଣା ସମ୍ପୂର୍ଣ୍ଣ ଭାବରେ ହଟାଇ ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି କି ଚିକିତ୍ସା ଅଧିକାରୀଙ୍କ ଦ୍ୱାରା ମିଳିଥିବା ରିପୋର୍ଟ ଯାଞ୍ଚ କରିବା ପରେ ରାଜ୍ୟରେ ଲକ୍ଡାଉନ୍ କଟକଣା ସମ୍ପୂର୍ଣ୍ଣ ହଟାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣାଧୀନ ରହିଥିବା ମଧ୍ୟ କୁହାଯାଇଛି। ତେବେ ଶୁକ୍ରବାର ଦିନ ତେଲେଙ୍ଗାନାରେ 1417 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତମାନଙ୍କର ସଂଖ୍ୟା 610834 ପହଞ୍ଚିଛି। ଅନ୍ୟପଟେ ରାଜ୍ୟରେ କରୋନା ସଂକ୍ରମଣ ମୋଟ 3546 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଏଠାରେ କହି ରଖୁଛୁ କି କରୋନାର ଦ୍ୱିତୀୟ ଲହର ବେଳେ ମାର୍ଚ୍ଚ ମାସରେ ଦେଶର ବିଭିନ୍ନ ରାଜ୍ୟ ସରକାରମାନେ ସେମାନଙ୍କ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା ଲଗାଇଥିଲେ। ଗତ ଗୋଟିଏ ସପ୍ତାହ ହେବ ଦେଶରେ କରୋନା ସଂକ୍ରମଣ 1 ଲକ୍ଷ ତଳେ ରହୁଥିବାରୁ ଏବେ ବିଭିନ୍ନ ରାଜ୍ୟ ସରକାରମାନେ କରୋନା କଟକଣା ଆଂଶିକ କୋହଳ କରୁଥିବା ଦେଖିବାକୁ ମିଳିଛି। ତେ ପରବର୍ତ୍ତୀ ଖବରଟି ହେଉଛି କନ୍ଧମାଳରେ ଅନ୍ଲାଇନ୍ କ୍ଲାସ୍ ବେଳେ ଫାଟିଲା ମୋବାଇଲ୍, ଅଳ୍ପକେ ବର୍ତ୍ତିଗଲେ ଛାତ୍ର। ଅନ୍ଲାଇନ୍ ପାଠ ପଢ଼ିବା ବେଳେ ଅଘଟଣା, ଫାଟିଗଲା ମୋବାଇଲ୍, ଅଳ୍ପକେ ବଞ୍ଚିଲେ। ଫୁଲବାଣୀର ପବ୍ଲିକ୍ ସ୍କୁଲ୍ର ନବମ ଶ୍ରେଣୀ ଛାତ୍ର ସାତ୍ୱିକ ପଟ୍ଟନାୟକ ଅନ୍ଲାଇନ୍ କ୍ଲାସ୍ ସାରି ପାଖରେ ଥିବା ଖଟ ଉପରେ ମୋବାଇଲ୍ ରଖିଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ପରେ ଆସି ଦେଖନ୍ତି ମୋବାଇଲ୍ଟି ଫାଟି ନିଆଁ ହୋଇଯାଇଛି। ଛାତ୍ରଟି ପାଟି କରିବାରୁ ତାଙ୍କର ମା ଓ ଆଈ ଦୌଡ଼ି ଆସି ପାଣି ପକାଇ ମୋବାଇଲ୍ଟିକୁ ଲିଭାଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କର ପାଇଁ ମୋବାଇଲ୍ରେ ଅନ୍ଲାଇନ୍ ପାଠପଢ଼ା ଏକମାତ୍ର ସାଧନ ହୋଇଥିବା ବେଳେ ବହୁତ ସମୟ ମୋବାଇଲ୍ ବ୍ୟବହାର ପିଲାମାନଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପଡ଼ିଛି। କିନ୍ତୁ ପାଠ ପଢ଼ିବା ପାଇଁ ଅନ୍ୟ ରାସ୍ତା ନଥିବାରୁ ବାଧ୍ୟ ହୋଇ ପିଲାମାନଙ୍କୁ ଅଭିଭାବକମାନେ ମୋବାଇଲ୍ ଦେବାକୁ ବାଧ୍ୟ ହେଉଛନ୍ତି ବୋଲି ସାତ୍ୱିକର ବାପା କହିଛନ୍ତି। ତେ ପରବର୍ତ୍ତୀ ଖବରଟି ହେଉଛି ଆସନ୍ତା 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ନେଇ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଆଦି ଜିଲ୍ଲା ରହିଛି। ଏଥିପାଇଁ ଉକ୍ତ 9ଟି ଜିଲ୍ଲାର ବାସିନ୍ଦାଙ୍କୁ ବର୍ଷା ସମୟରେ ସତର୍କ ରହିବାକୁ ପରାମର୍ଶ ଦେବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଆସନ୍ତାକାଲି ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ସମ୍ଭାବନା ରହିଥିବା ବେଳେ 21ରୁ 24 ତାରିଖ ଯାଏଁ ଅନେକ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ଆଶଙ୍କା ରହିଛି। ତେଣୁ ଏଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାୟଗଡ଼ାରେ ସର୍ବାଧିକ 32.1 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଫୁଲବାଣୀରେ 17.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। 24 ତାରିଖ ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି। ତେ ପରବର୍ତ୍ତୀ ଖବରଟି ହେଉଛି ରାଜଧାନୀରେ ସରକାରୀ କର୍ମଚାରୀମାନଙ୍କର ପାଇଁ ଟିକା ହେଲା ବାଧ୍ୟତାମୂଳକ, ଅଫିସ୍ ଆସିବାକୁ ହେଲେ ଟିକା ନେବା ଜରୁରୀ। ଭୁବନେଶ୍ୱରରେ କାମ କରୁଥିବା ସରକାରୀ କର୍ମଚାରୀମାନଙ୍କର ପାଇଁ ଟିକା ନେବା ବାଧ୍ୟତାମୂଳକ କରିଛନ୍ତି ସରକାର। ଏନେଇ ସମସ୍ତ ବିଭାଗର ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୟ ଚୋପ୍ରା। ଏହି ଚିଠିରେ ସେ ଲେଖିଛନ୍ତି ଭୁବନେଶ୍ୱରରେ ରହିଥିବା ସରକାରୀ ଅଫିସ୍ ଓ ସରକାରୀ ଉଦ୍ୟୋଗରେ କାମ କରୁଥିବା କର୍ମଚାରୀମାନଙ୍କର ପାଇଁ ସ୍ୱତନ୍ତ୍ର ଟିକାକରଣ ଅଭିଯାନ ଜୁନ୍ 10 ତାରିଖରୁ 20 ତାରିଖ ମଧ୍ୟରେ କରାଯାଉଛି। ତେଣୁ ଏଥିରେ 6000 କର୍ମଚାରୀଙ୍କୁ ଟିକା ଦିଆଯିବା ଲକ୍ଷ୍ୟ ରଖାଯାଇଛି। 17 ତାରିଖରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା କାର୍ଯ୍ୟ ଆରମ୍ଭ ହେଉଛି। ଭୁବନେଶ୍ୱରରେ ରହିଥିବା ସମସ୍ତ ଅଫିସ୍ ଜୁଲାଇ 1 ତାରିଖରୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବାକୁ ରହିଥିବାରୁ କର୍ମଚାରୀମାନଙ୍କୁ 2ଟି ଟିକା ଦେବା ପାଇଁ ଯୋଜନା ହୋଇଛି। ଫଳରେ ଏକ ସୁରକ୍ଷିତ ବାତାବରଣ ଭିତରେ ସମସ୍ତ କାର୍ଯ୍ୟ କରିପାରିବେ। ଯେଉଁମାନେ ଅଫିସ୍ ଆସିବେ 2ଟି ଡୋଜ୍ ଟିକା ନେଇଥିବା ଜରୁରୀ। ଯେଉଁମାନେ ଟିକା ନେଇନଥିବେ ସେମାନଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। ଯଦି ଟିକା ନେଇନଥିବେ କିମ୍ବା ଟିକା ନେବାରେ କାରଣ ଦେଇପାରିବେ ନାହିଁ ସେମାନେ ଅଫିସ୍ ଆସିପାରିବେ ନାହିଁ। ତେ ପରବର୍ତ୍ତୀ ଖବରଟି ହେଉଛି ଅନ୍ଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର ସରକାର। କଟକଣା କୋହଳ ହେଲେ ବି କୋଭିଡ୍ ନିୟମ ପାଳନକୁ ଗୁରୁତ୍ୱ ଦେବାକୁ ପରାମର୍ଶ। କରୋନା ସଂକ୍ରମଣ କମୁଥିବାରୁ ପର୍ଯ୍ୟାୟକ୍ରମେ ଲକ୍ଡାଉନ୍ କଟକଣା କୋହଳ କରୁଛନ୍ତି ବିଭିନ୍ନ ରାଜ୍ୟ। ହେଲେ ଅନ୍ଲକ୍ ପ୍ରକ୍ରିୟାକୁ ନେଇ ରାଜ୍ୟମାନଙ୍କୁ ସତର୍କ କରିଛନ୍ତି କେନ୍ଦ୍ର ସରକାର। ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ଯେମିତି କୋଭିଡ୍ କଟକଣାକୁ ସଠିକ୍ ଭାବରେ ପାଳନ କରିବେ ତା ଉପରେ ସତର୍କ ଦୃଷ୍ଟି ରଖିବାକୁ ପରାମର୍ଶ ଦେଇଛି କେନ୍ଦ୍ର। କଟକଣା କୋହଳ ହେବା ପରେ ବଜାର ଓ ଅନ୍ୟ ସ୍ଥାନମାନଙ୍କରେ ଲୋକ ଗହଳି ହେବାର ଆଶଙ୍କା ରହିଛି। ତେଣୁ ଏହାକୁ ନଜର ରଖି ଲକ୍ଡାଉନ୍ କୋହଳ କରୁଥିବା ରାଜ୍ୟମାନେ କୋଭିଡ୍ ନିୟମ ପାଳନକୁ ଗୁରୁତ୍ୱ ଦେବା ସହିତ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଭ୍ୟାକ୍ସିନେସନକୁ ଗୁରୁତ୍ୱ ଦେବାକୁ କହିଛି କେନ୍ଦ୍ର। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ସହିତ ଆଲୋଚନା ବେଳେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା କହିଛନ୍ତି
ବର୍ତ୍ତମାନ ପରିସ୍ଥିତିରେ କୋଭିଡ୍-19 ବିରୋଧରେ ଟିକାକରଣ କରି ସଂକ୍ରମଣ ଚେନ୍କୁ ଭାଙ୍ଗିବା କଷ୍ଟକର, ତେବେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କିଭଳି ଅଧିକରୁ ଅଧିକ ଲୋକମାନଙ୍କୁ ଟିକାକରଣ କରାଯାଇପାରିବ ସେଥିପାଇଁ ପଦକ୍ଷେପ ନେବାକୁ ସେ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଲହରରେ କରୋନା ଭୟାବହ ରୂପ ଧାରଣ କରିବା ପରେ ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଦେଶର ବିଭିନ୍ନ ରାଜ୍ୟ ଲକ୍ଡାଉନ୍ କଟକଣା ଲାଗୁ କରିଥିଲେ, କିନ୍ତୁ ସଂକ୍ରମଣ କମିବା ପରେ ରାଜ୍ୟମାନେ ଧୀରେ ଧୀରେ ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପୁଣି ଥରେ ଯେମିତି କୌଣସି ଭୁଲ ନ ହୁଏ ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିୟମିତ ଭାବରେ କୋଭିଡ୍ ସ୍ଥିତିର ସମୀକ୍ଷା କରାଯାଉଛି ବୋଲି କହିଛନ୍ତି ଅଜୟ ଭଲ୍ଲା। ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ, ଯେଉଁ ଖବରଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।